ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ନବରଙ୍ଗପୁର ଜିଲ୍ଲାରେ ମରୁଡ଼ିର ପଦ ଧରି ପ୍ରକୃତିର କୋପର ଶିକାର ହୋଇ ଚାଷୀ ଏବେ ଭଗବାନଙ୍କ ଶରଣରେ। ଶେଷରେ ଚାଷୀ ବର୍ଷା ପାଇଁ ଭଗବାନଙ୍କ ଶରଣରେ ପଶିଛି। ଲୋକ ବିଶ୍ୱାସ ଅଛି ଯେ ବେଙ୍ଗ ବେଙ୍ଗୁଲି ବାହାଘର କଲେ କୁଆଡ଼େ ବର୍ଷା ହୁଏ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଧୀନସ୍ଥ କର୍ମରୀ ଗାଁରେ ବେଙ୍ଗ ବେଙ୍ଗୁଲି ବାହାଘରର ଏକ ନିଆରା ପରମ୍ପରା ଦେଖିବାକୁ ମିଳିଛି। ସ୍ୱଳ୍ପ ବର୍ଷା ହେଲେ ଗାଁର ମୁଖିଆ ସିରା ପୂଜାରୀମାନେ ବେଙ୍ଗ ବେଙ୍ଗୁଲି ବାହାଘର ପାଇଁ ନିଷ୍ପତ୍ତି ନେଇଥାନ୍ତି। ତିଥି ଅନୁଯାୟୀ ବାହାଘର ପାଇଁ ଗୋଟିଏ ଦିନ ସ୍ଥିର କରାଯାଇଥାଏ। ପୂଜା ଗୋବର ଲିପ୍ଲା ହେଲା ନଅ ଦିନ ଭିତରେ ଆମର ଜମି ବାଡ଼ ଚାଷ ବୃତ୍ତି କରୁଛୁ। କରଲା ଭିତରେ ନେଇକି ମେନ୍ ଜିନିଷ ହେଲା ଜମି ମାନେ ଫାଟି ଯାଉଛି। ଫାଟିଗଲା ବେଲେ ଆମେ ଦେଖିଲୁ ଯେ ଏତେ ବର୍ଷା ହେଉନାହିଁ, ଧାନ ପାଣି ରୋପିଲାଟା ଜମି ବାଡ଼ି ଫାଟି ଯାଉଛି। ତାର ପାଇଁ ଆମେ ଭୀମା ଦେବତାକୁ ଗୋବର ଲିପିଲେ ବର୍ଷା ହେବ, ଆମର ଗୋଟେ ପର୍ମବରା ଏଇଟା ଚାଲିଛି ବୋଲବା କଥା। ଯାହାର ଭୀମା ଦେବତାକୁ ଆମେ ଗୋବର ଲିପନ କରି ବେଙ୍ଗମାନଙ୍କୁ ବା କରିଲେ ନିଶ୍ଚୟ ବର୍ଷା ହେଉଛି। ସେଥିପାଇଁ ଆମେ ବିଶ୍ୱାସ କରିକିନା ଆମର ଅଞ୍ଚଳବାସୀ ସମସ୍ତେ ଆମର ଏ ଦେବତାକୁ ବିଶ୍ୱାସ କରୁଛନ୍ତି। ଏହି ବାହାଘର ନିକଟସ୍ଥ ଭୀମା ଭୀମାଣୀଙ୍କ ମନ୍ଦିରରେ କରାଯାଏ। ନୀତିକାନ୍ତି ଅନୁସାରେ ଗୋବର ପ୍ରଲେପ ଦିଆଯାଇ ରଖାଯାଇଥିବା ଭୀମା ଭୀମାଣୀଙ୍କ କାଠ ମୂର୍ତ୍ତିକୁ ବାହାର କରାଯାଏ। ବେଙ୍ଗ ବେଙ୍ଗୁଲି ବାହାଘରର 8 ଦିନ ଆଗରୁ ଆରମ୍ଭ ହୁଏ ଭୀମା ଭୀମାଣୀଙ୍କ ପୂଜା। 9ମ ଦିନରେ ଭୀମା ଭୀମାଣୀଙ୍କୁ ତେଲ ହଳଦୀ ଲଗାଇ ସ୍ନାନ କରାଯାଇଥାଏ। ତାଙ୍କ ସମ୍ମୁଖରେ ବେଙ୍ଗ ବେଙ୍ଗୁଲି ବାହାଘର କରାଯାଏ। ମଣିଷମାନଙ୍କ ବିବାହ ଭଳି ସେମାନଙ୍କ ବାହାଘର ପୁରା ରୀତିନୀତିରେ କରାଯାଏ। ବରପକ୍ଷ ବେଙ୍ଗ ସହ ବରଯାତ୍ରୀ ହୋଇ ଗାଁ ମନ୍ଦିରରେ ପହଞ୍ଚିଥିଲେ। ବାଜା ବଜାଇ ନାଚ ଗୀତରେ ସମସ୍ତେ ମନ୍ଦିରରେ ପହଞ୍ଚିବା ପରେ ବେଙ୍ଗ ଓ ବେଙ୍ଗୁଲିଙ୍କ ବାହାଘର ଆରମ୍ଭ ହୋଇଥିଲା। ଉଭୟଙ୍କୁ ହଳଦୀ ଲଗାଇ ଗୋଟିଏ ମାଟି ହାଣ୍ଡିରେ ରଖାଯାଇ ଆଦିବାସୀଙ୍କ ରୀତିନୀତି ଅନୁଯାୟୀ ବାହାଘର କରାଯାଇଥିଲା। ପରେ ଭୋଜି ଭାତ ନାଚ ଗୀତର ଆସର ଜମିଥିଲା। ଶେଷରେ ନବବିବାହିତ ବେଙ୍ଗ ବେଙ୍ଗୁଲିଙ୍କୁ ଏକ ପୋଖରୀରେ ଛାଡ଼ି ଦିଆଯାଇଥିଲା। ତାକୁ ଗାଧାଇଲୁ, ଗାଧୋଇକିନା ନୂଆ କପଡ଼ା ପିନ୍ଧା ହେଲା, ତାପରେ ହଳଦୀ ତେଲ ଛଗା ହେଲା, ସବୁ ଟିକା ଦେଲେ। ଏ ଗାଁ ସାରାର ଲୋକ ଆଇଲେ, ଏ ପାଖ ଆଖ ସବୁ ଗାଁର, ଏ ମଲି, ଇଏ କରମରି, ସାହେବଗୁଡ଼ା, ନାଙ୍ଗରା ଡଙ୍ଗରି ସବୁ ଲୋକ ଆଇଲେ। ଏଠି ବାଜା ବାଜିଲା, ଲୋକ ସବୁ ନାଚ ଡଗା ହେଲେ, ସବୁ କିଛି ହେଲା। ଆଦିବାସୀମାନେ ହେଉଛନ୍ତି ପ୍ରକୃତିର ଉପାସକ। ସେମାନେ ପ୍ରକୃତିର ନୈସର୍ଗିକ ସୌନ୍ଦର୍ଯ୍ୟରେ ସରଳ ଜୀବନଯାପନ କରିବା ସହିତ ପ୍ରବଳ ଧର୍ମ ବିଶ୍ୱାସୀ ମଧ୍ୟ। ଯେଉଁ ପରମ୍ପରାକୁ ଆଧାର କରି ସେମାନେ ପୂଜା କରୁଛନ୍ତି ସେଥିରୁ ସେମାନେ ସୁଫଳ ପାଉଛନ୍ତି। ତେଣୁ ସେ ପ୍ରକ୍ରିୟାଟାକୁ ଅଧ୍ୟାବଧି ସେମାନେ ଚାଲୁ ରଖିଛନ୍ତି। ଆଉ ସେମାନଙ୍କର ଦୃଢ଼ ବିଶ୍ୱାସ ରହିଛି, ଯଦି ପ୍ରକୃତିର କୋପ ଆମ ଉପରେ ପଡ଼ିଛି ତେବେ ପୂଜା ଅର୍ଚ୍ଚନା ଦ୍ୱାରା ପ୍ରକୃତି ନିଶ୍ଚିତ ରୂପେ ସନ୍ତୁଷ୍ଟ ହେବ ଏବଂ ଆମର ଇପ୍ସିତ ଲକ୍ଷ୍ୟ ମଧ୍ୟ ସାକାର ହୋଇପାରିବ। ପ୍ରକୃତିର କୋପ ଆଗରେ ହାର ମାନିଛି ମଣିଷ। କିଛି ଦିନ ହେବ ନବରଙ୍ଗପୁର ଆକାଶରେ କେବଳ ଭସା ବାଦଲ, କିନ୍ତୁ ବର୍ଷାର ଦେଖା ନାହିଁ। ବର୍ଷାର ଅଭାବ ଯୋଗୁଁ ଜମି ସବୁ ଆଁ କରିଥିବା ବେଳେ ଯାହା ଚାଷ ହୋଇଥିଲା ତାହା ବି ମରିବାକୁ ବସିଲାଣି। ଲୋକ ବିଶ୍ୱାସ ଅଛି ଯେ ଏମିତି ପରିସ୍ଥିତିରେ ବେଙ୍ଗ ବେଙ୍ଗୁଲି ବାହାଘର କଲେ ବର୍ଷା ହୋଇଥାଏ। ଉମରକୋଟରୁ ସନ୍ତୋଷ ପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।